ଜିରନ ଆଜି ଆମେ ମଟନ ଚମ୍ପାରନ କରୁଛୁ କିସ ମାଟି ହାଣ୍ଡରେ ବହୁତ ଲୋକ ବହୁତ ଆଡୁ ମଟନ କରୁଛନ୍ତି ମଟନ ମଟନ ହେଉଛନ୍ତି ଭିଡ଼ିଓ ଛାଡ଼ୁଛନ୍ତି କିନ୍ତୁ ମୟୂରଭଞ୍ଜ ଲୋକଙ୍କର ମଟନ ଖାଇନି ବୋଲି କହୁଛନ୍ତି ସେଗା ସବୁ ଯୋଉ କହୁଛନ୍ତି ଭଲ କରୁଥାଏ କରନ୍ତି କିନ୍ତୁ ମୟୂରଭଞ୍ଜର ତଳେ ଆଉ ଆମେ ଆଜି ମିଶିକିରି କରୁଛୁ ମଟନ ଚମ୍ପାରନ ମାଟି ହାଣ୍ଡରେ କିସ ଚମ୍ପାରନ ଚମ୍ପାରନ ହେଉଛନ୍ତି ମୁଁ ଟିକେ ଟେଷ୍ଟ କରିକି ଦେଖେ ଆଉ ଭିଡ଼ିଓଟା ଛାଡ଼ିକି ସମସ୍ତେ ଦେଖିବ ଏତିକି ମନେ ରଖିଥାନ୍ତୁ ଯେଉଁମାନେ ଯେଉଁ ଏରିଆରୁ ବି ଛାଡ଼ୁଛନ୍ତି ଭଲ କରୁଥାଇ ପାରନ୍ତି ଦୁଇ ନମ୍ବର ରହିବେ ଏକ ନମ୍ବର ମୟୂରଭଞ୍ଜ ବାଲା ହିଁ କରିବେ ଓକେ ଦେଖନ୍ତୁ କ୍ୟାମେରାମ୍ୟାନ୍ ମଟନ ଦହି ହାଲକା ପିଆଜ ଟିକେ ବେଶିକିରି ପିଆଜ ନେବେ ଶୁଣ ଅଦା ଟମାଟର ପେଷ୍ଟ ଜିରା ପାଉଡର ଗୁଡ଼ ମସଲା ଗରମ ମସଲା ଗୁଲକି ପାଉଡର ଟିକେ ଧନିଆ ପାଉଡର ଆଉ କାଶ୍ମୀର ଲଙ୍କା ଆମେ ଲଙ୍କା ଗୁଣ୍ଡ ଲଙ୍କାଟାକୁ ସ୍କିପ୍ କରିଦେଇଛୁ ସେଇଟା କଲର୍ ପାଇଁ ଆମେ ସ୍ୱାଦ ଅନୁସାର ଯେତିକି ମିଶେଇକିରି ପୁରା ଭଲ କିନା ଗୋଳେଇବେ ତାପରେ ମାଟି ହାଣ୍ଡିରେ କେମିତି ଭର୍ତ୍ତି କରାଯାଏ ଦେଖନ୍ତୁ ତେଲ ଟିକେ ବେଶିକିରି ଦେବେ ନନ୍ ଲାଗିଯିବ ତଳେ ଏଇଟା ଟିକେ ତେଲ ଦରକାର ବେଶୀ ଦେଇକିରି ସବୁଆଡ଼େ ଏଟାକୁ ଏମିତି ଇଏ କରିଦେବେ ଖେଳେଇ ଦେବେ ତେଲଟା ମାଟି ହାଣ୍ଡିଟା କୌଣସି ଆଡ଼େ ଯେମିତି ଲାଗିବ ନାହିଁ ଗରମ ମୁଁ ଟିକେ ହାଣ୍ଡିଟାକୁ ଗରମ କରିଦେଇଥିଲି ଗରମ ଯେମିତି ତେଲଟା ରହିଥିବ ତେଲ ଟିକେ ବେଶିକିରି ଇଏ ଦିଆହେଇକିରି ତେଜପତ୍ର ଦୁଇଟା ସେଠି ପକେଇଦେବେ ତାପରେ ମଟନ ଆମେ କଲଜାଟାକୁ ସେଠି ଦେଇତେ ନାହିଁ କଲଜାଟା ମିଶିଯିବ ବୋଲିକି ମଟନ ପ୍ୟାକିଂ ମଟନ ସହିତ ଯାହା ସବୁ ମସଲା ଅଛି ଏଠି ଏକାଥରେ ପ୍ୟାକିଂ ହେବ ତେଲ ଟିକେ ବେଶୀ ନେବେ ଆଉ ହାଣ୍ଡିଟା ଟିକେ ବଡ଼ ହେଲେ ଏଇଟା ଖୋଲିକି ଘାଣ୍ଟିବାକୁ ପଡ଼ିବନି ଖାଲି ହଲେ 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 ଏହାକୁ ଘାଣ୍ଟିବାକୁ ପଡ଼ିବ ହାଣ୍ଡିଟା ଟିକେ ବଡ଼କି ନେବା ଦରକାର ସବୁ ପ୍ରକାର ମସଲା ସବୁ ଏଠି ଯିବ ମଟନ ସହିତ ଆଳୁ ଚାରିଫାଳି ବି ଏଠି ଭର୍ତ୍ତି କରିଦେବା ଗୋଟା ରସୁଣ ଦୁଇଟା ଏହାର ଭିତରେ ପୁରା ଗେଞ୍ଜିକିରି ଭର୍ତ୍ତିକା ଭର୍ତ୍ତି କରିଦିଆଯିବ ଆମେ ହାଣ୍ଡି ଜାଣିକିରି ଫାଙ୍କା ରଖିଛୁ ତେଲ ଟିକେ ବେଶିକି ଦେଇଛୁ ଏମିତି ଘଣ୍ଟା ଦୁଇ ଘଣ୍ଟା ରଖିବେ ତାପରେ ଅଟା ସିଲ୍ ସେଟା ବି ଦେଖେଇଦେବି ଅଟା ସିଲ୍ କରିକିରି ତାପରେ ଲୋକ ପାଞ୍ଚଶହରେ କହନ୍ତି ସେମାନେ କି ଜାଣିନେ ଆମେ ଏଇନା ଯାହା ଲୋକ ଦୋକାନରେ ପାଞ୍ଚଶହରେ କୋଇଲାରେ କରୁଛନ୍ତି ଗ୍ୟାସରେ କରେନି ଆମେ ଗ୍ୟାସରେ କରୁଛୁ ସବୁ ପ୍ରକାର ଇଏରେ କରିପାରିବ ଆମଠି ଏଇନା ପାଞ୍ଚଶହର ଇଏ ନାହିଁ ଆମେ ଯେଉଁଠି ଅଛୁ ପାଞ୍ଚଶହର ସୁବିଧା ନାହିଁ ଅଙ୍ଗାରରେ ଆମେ ଗ୍ୟାସରେ କରିପାରିବୁ ଗ୍ୟାସରେ ବି କେମିତି ବସାଯିବ ମୁଁ ଦେଖେଇ ଦେଉଛୁ ପାଞ୍ଚଶହ ଗ୍ୟାସ ଏଇନା ଯାହା ହେଲେ ଗୋଟେ ଲେବୁଲ୍ ଅଛି ନା ନାହିଁ ଏଇନା ପାଞ୍ଚଶହରେ କୋଇଲାରେ କି କରୁନାହାନ୍ତି ଚାହା ଦୋକାନୀ ଆଉ ଇଏରେ ଆମେ ଆଉ ଏଠି ଇଏରେ କରିବା କି ବୁଝିପାରିବ ଅଟାଟାରେ ସବୁ ହେଲେ ଦମଟା ଭଲ ରହିବ କାରଣ ଏଇଟା ଧୂଆଁରେ ନିହେବ ପୁରା ବର୍ଣ୍ଣରେ ଛୋଟିଆ ବର୍ଣ୍ଣରେ ପୁରା ଦିମା ଦୁଇ ଘଣ୍ଟା ଉପରେ ଲାଗିବ ଆମେ ଏଇଟାକୁ ବସେଇବା ଅଟାରେ ସିଲ୍ କରିସାରିଲା ପରେ ଅତି କମ୍ଟା ଘଣ୍ଟା ସେମିତି ରଖିବେ ମ୍ୟାଗ୍ନେଟ୍ ହେଇକି ରହିବ ତେଲ ଫେଲ ସବୁ ମାଂସ ଭିତରେ ପଚିଯିବ
ମୁଁ ତ 2-3 ଘଣ୍ଟା ରଖିବି ଏନା ବର୍ଷେ ଦେଇ କୁଆଡ଼େ ବୁଲତେ ପଳେଇବି ପୁରା ରାତିଟା ଯଦି ଫ୍ରିଜର୍ରେ ରଖିପାରିବେ ଆହୁରି ଭଲ ଆଉ ନିହାତି ରଖିବେ ସାଙ୍ଗେ ସାଙ୍ଗେ ନିଆଁରେ ବସେଇଦେବେନି କି ପାଉଁଶରେ ବସେଇଦେବେନି ମୁଁ ଯେତେବେଳେ ବି ମଟନ୍ କରେ ପୁରା ଗୋଟେ ରାତି ଫ୍ରିଜର୍ ରଖେ ଏଠି ଫ୍ରିଜ୍ ସୁବିଧା ନାହିଁ ତ 2-3 ଘଣ୍ଟା ନିହାତି ରଖିବି ନହେଲେ ପେଜ ହେଲା ମଟନ୍ ଝୋଳକୁ ଇଆଡ଼େ ପୁରା ବର୍ଷା ଭାଗ ଏତେ ବଢ଼ିଆ ସାତ ବୋଲିକି ମୌସମ ମୁଁ ଭାବିନଥିଲି ପୁରା ବର୍ଷାରେ ପୁରା ସବୁଜ ଦେଖାଉଛି ମ୍ୟାଡ଼ମ୍ ମୋର କାର୍ଟ ଦେଖନ୍ତୁ ପୁରା ସୌଭାଗ୍ୟବଶତଃ ପାଗଟା ବି ପୁରା ମସ୍ତ କରିଦେଲା ଆଉ ପୁରା ଜବରଦସ୍ତ ପାର୍ଗ ଖାଇତେ ତ ପୁରା ମଜା ହିଁ ଆସିଛି ଘରେ ମସ୍ତ ହେଇଛି ପାଣି କେମିତି ଟପ୍ ଟପ୍ ହେଇକି ବାଲ୍ଟିରେ ହିଁ ପଡ଼ୁଛି ଦେଖନ୍ତୁ ଟିକେ ଘୁରେଇ ଆଣିଲି ଆଉ ସେଠି ଯେତେବେଳେ 3 ଘଣ୍ଟା ସେଇଟା ଛାଡ଼ିଛି ଭେଦେଇକିରି ମାଂସ ରସୁଣ ଅଦା ପିଆଜ ପେଷ୍ଟ ସେଇ ଭିତରେ ସେଟା ଭାବୁଛନ୍ତି ଇଆଡ଼ୁ ମସ୍ରୁମ୍ଟା ଭାବୁଛନ୍ତି ଲାଳ ଗୁଡ଼ି ସରିବନି ସବୁ ଓକେ ଦେଖ ଯିବା ଏନା ପୁରା ବାହାରେ ବି ବର୍ଷା ପାଗକୁ ପୁରା ମଟନର ମାଡ଼ ହବ ଆପଣ ଯଦି ପାଉଁଶରେ ବସେଇତେ ଚାହୁଁଛନ୍ତି ବସେଇ ପାରିବେ ସେଇଟା ବି ଭଲ ଗ୍ୟାସ୍ରେ ବି ବସେଇ ପାରିବେ ଗ୍ୟାସ୍ରେ ବି ଆମେ ପାଉଁଶରେ ଯେମିତି ଗରମ ହୁଏ ସେଇଭଳିଆ ଗ୍ୟାସ୍ରେ ଆମେ ବସେଇବା ଛୁଟିଆ ବର୍ଣ୍ଣ ଏଇନା ଚାହା ଦୋକାନୀ ବି ଆଉ କୋଇଲା ଆଉ ପାଉଁଶରେ କରକର କରିକି କରିତେ ନାହିଁ ତ ଆମେ କିପାଇଁ କରିବା ତାପରେ କରି ସେଇଟା ବି ଭଲ କିନ୍ତୁ ମୋ ପାଖରେ ଏଇନା ପାଉଁଶ ଆଉ ଅଙ୍ଗାରର ସୁବିଧା ନାହିଁ ଛୁଟିଆ ବର୍ଣ୍ଣଲେ ପୁରା ପାଉଁଶ ଭଳିଆ କେମିତି ଏତିକି ଚାଲିଥିବ ପୁରା ସ୍ଲୋରେ ପୁରା ପୁରା ଧୀମା ଆଞ୍ଚରେ ପୁରା ଧୀମା ଏତିକିରେ ଆମେ ପୁରା ସ୍ଲୋ ଛୁଟିଆ ବର୍ଣ୍ଣ ପୁରା ସବୁ ପୁରା ହାଣ୍ଡିକୁ ଆମେ ବସେଇଦେବା 2 ଘଣ୍ଟା ପାଇଁ କିନ୍ତୁ 15 ମିନିଟ୍ ଅଧଘଣ୍ଟା ଏଇଭଳିଆ ଇଏରେ ଆମେ ତାକୁ ହଲେଇ ହଲେଇ ଏପଟ ସେପଟ କରିବା ତଳଟା ଯେମିତି ନ ଲାଗେ ସେଟା କିଛି ଇଏ ଜିନିଷ ନାହିଁ ଯେଟା ମୁଁ ଏଇଟା ନୂଆ ଟେକ୍ନିକ୍ ଆଣିଛି ସେଟା ନାହିଁ ବହୁତ ଲୋକ କରିଛନ୍ତି କାହାର କେମିତି ପ୍ରୋସେସ୍ ଏଇଟା ନୂଆ ଆଇଟମ୍ ନୁହେଁ କିନ୍ତୁ ଏଠି ମୁଁ 2 ଜିନିଷ ଆଡ଼୍ କରିଛି ଏ ଯେଉଁମାନେ କରନ୍ତି ଆଳୁ ପକାନ୍ତିନି ମଟନ୍ କିନ୍ତୁ ଆଳୁ ନ ପଡ଼ିଲେ କିଛି ଭଲ ଲାଗିବ ନା ସେ ଜିନିଷଟା ଆଡ଼୍ ହେଇଛି ଆଉ ଏଇଟା ମୁଁ ଯେଉଁ ପାଉଁଶରେ କରନ୍ତି ଏଇଟା ମୁଁ ଗ୍ୟାସ୍ରେ କରୁଛି କିଛି ତ ଅଧଘଣ୍ଟା ହେଲାଣି ବସେଇଦେଲେଣି ପୁରା ସ୍ଲୋ ଆଞ୍ଚ ଦେଖୁଛନ୍ତି ନା ଟିକେ ଟିକେ ଜଳୁଛି ମାନେ ମହମବତୀ ଭଳିଆ ଜଣା ବି ପଡ଼ୁନି ଏଇଭଳିଆ ସିଝିବ ପୁରା ଧୂଆଁରେ ସିଝିବ ଭିତରେ ଦେଖିପାରୁଥିବେ ଟିକେ ଟିକେ ଧୂଆଁ ବାହାରୁଛି ମୁଁ ଜାଣିକି କାଠିରେ କଣା କରିଦେଇଛି ପ୍ରେସର ରିଲିଜ୍ ହେବ କାରଣ ମାଟି ହାଣ୍ଡି ଫାଟିବନି ଖୋଲା ଯିବନି ସେଠି ମାଂସ ପୁଣି ଆଉ ଥରେ ବସେଇବେ ବୁଝିପାରିଲେ ଏଇଭଳିଆ ଏପଟ ସେପଟ କରିକି ପୁଣି ବସେଇବେ ବାସ୍ନା ବି ଆସୁଛି ପୁରା ନାଲିଆ ହେଇକି ଝୋଳ ବି ବାହାରିଲାଣି ଏ ଦେଖିଲି ଗୁଆଁ ବାହାରୁଛି ଟିକେ ଟିକେ ପ୍ରେସର ରିଲିଜ୍ ନହେଲେ ହାଣ୍ଡି ଫାଟିଯିବାର ବି ଚାନ୍ସ ଅଛି ମାନେ କେତେ ସ୍ଲୋ ଧୀମା କେତେ ସ୍ଲୋ ଧୀମା ପହଞ୍ଚି ଯାଇଛେ ଦୀର୍ଘ 1.5 ଘଣ୍ଟାରୁ 2 ଘଣ୍ଟା ପରେ ମୁଁ ତାକୁ 15 ମିନିଟ୍ ପାଇଁ ଏମିତି
ଗ୍ୟାସ୍ ବନ୍ଦ କରିସାରିଲା ପରେ ଛାଡ଼ି ଦେଇଥିଲି, ଏବେ ଫାଇନାଲି ଖୋଲିବାର ଟାଇମ୍ ଆସିଯାଇଛି। ଖୋଲାଯିବ ଏବେ, ଆଉ ଦେଖନ୍ତୁ କେମିତି ଖୋଲା ହେଉଛି। ଅଟା ସିଲ୍କୁ ପୁରା କାଟିକିରି 2 ଘଣ୍ଟା ପରେ ଆମେ, ତାପରେ 15 ମିନିଟ୍ ଛାଡ଼ି ସାରିଲା ପରେ ପୁରା ନାଲିଆ ଝୁଳ ସହିତ ପୁରା ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ ପୁରା କେମିତି ନାଲିଆ ଝୁଳ ଟକ୍ ଟକ୍ ହେଇଛି, କଲର୍ ପୁରା ଦେଖନ୍ତୁ କେମିତି ହେଇଛି। ପୁରା କେମିତି ଦେଖାହଉଛି, ଗୋଳେଇ ଦିଆହେଉଛି, ପୁରା ପୁରା ବଢ଼ିଆ କିଛି ଜିଛି। ରୁଟି ସାଙ୍ଗରେ ବି ନା ଖିଆଯିବ, ଭାତ ସାଙ୍ଗରେ ବି ଖିଆଯିବ। ଆଳୁ ବି ପୁରା ଜବରଦସ୍ତ ହେଇଛି, ଏବେ ଏଠି ଆମେ ଢାଳିଦେବା। ରଙ୍ଗ କଲର୍ କେମିତି ଦେଖିଲେ, ଏଇଟା ଗୋଟା ରସୁଣ, ଏଇଟା ଦେଖୁନ ଗୋଟା ରସୁଣ ପ୍ଲେଟିଂ ଏବେ ଚାଲିଛି। ଗୋଟା ରସୁଣ ଆଳୁ ଜବରଦସ୍ତ, ତାପରେ କଲର୍ ପୁରା ବଢ଼ିଆ କିଛି ଦେଖି ଟେଷ୍ଟ କରିକି କହୁଛୁ। ମୟୂରଭଞ୍ଜ ଜିଲ୍ଲା 1 ନମ୍ବର ମାଟିର ବାସ୍ନା ଆସୁଛି, ଲୁଣ ବି ପରଫେକ୍ଟ, ଇଏ ବି ପରେ 1 ନମ୍ବର ପାରିବେନି କି ଟପ୍। ରୁଟି ସାଙ୍ଗରେ ବି ମାଟିର ବାସ୍ନା, ମୟୂରଭଞ୍ଜ ମାଟି 1 ନମ୍ବର। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ଆଉ ସେୟାର ବି କରନ୍ତୁ ପ୍ଲିଜ୍। ¶¶